ଶୁଭ ସକାଳ ପିଲାମାନେ। ମୁଁ ଆଜି ତୁମମାନଙ୍କ ପାଇଁ ନେଇ ଆସିଛି ସୁରଭି 2024ର ସିନିୟର ବର୍ଗର ପ୍ରବନ୍ଧ ଲିଖନ। ବିଷୟ ହେଉଛି ନୂତନ ଓଡ଼ିଶା ଗଠନରେ ଲୋକକଳାର ଭୂମିକା। ଉତ୍କର୍ଷ କଳାର ରାଜ୍ୟ ଉତ୍କଳ ତଥା ଆଧୁନିକ ଓଡ଼ିଶାର ଗଠନ ଏବଂ ଏହାର ସାଂସ୍କୃତିକ ପରିଚୟରେ ଲୋକକଳା ଏକ ବିଶେଷ ଭୂମିକା ଗ୍ରହଣ କରିଛି। ସମୃଦ୍ଧ ଇତିହାସ ଏବଂ ଜୀବନ୍ତ ସଂସ୍କୃତି ସହିତ ଓଡ଼ିଶା ଏହାର ଲୋକ ପରମ୍ପରା ସହିତ ସର୍ବଦା ଗଭୀର ସମ୍ପର୍କ ରଖିଛି। ଏହି ପରମ୍ପରା ଗୁଡ଼ିକରେ ପଟ୍ଟଚିତ୍ର, ପାଲା, ଦାସକାଠିଆ, ସମ୍ବଲପୁରୀ ବସ୍ତ୍ର, ଗୋଟିପୁଆ ନୃତ୍ୟ ଆଦି ଅନ୍ତର୍ଭୁକ୍ତ, ଯାହା କେବଳ କଳାତ୍ମକ ଅଭିବ୍ୟକ୍ତି ଭାବରେ ନୁହେଁ ବରଂ ସାମୂହିକ ସ୍ମୃତି, ମୂଲ୍ୟ ଏବଂ ଆଞ୍ଚଳିକ ପରିଚୟର ଗୁରୁତ୍ୱପୂର୍ଣ୍ଣ ଭୂମିକା ପରିବହନ କରେ। ସାଂସ୍କୃତିକ ପରିଚୟ ଏବଂ ନିରନ୍ତରତା। ଓଡ଼ିଶାରେ ଲୋକକଳା ବିଶେଷ କରି ଏହାର ଗ୍ରାମାଞ୍ଚଳ ଏବଂ ଆଦିବାସୀ ଅଞ୍ଚଳର ଲୋକମାନଙ୍କର ଦୈନନ୍ଦିନ ଜୀବନ, ପ୍ରକୃତି, ଦେବୀ ଦେବତା ଏବଂ ସାମାଜିକ ବ୍ୟବସ୍ଥାର ପ୍ରତିଫଳନ। ପଟ୍ଟଚିତ୍ର, ଛଉ ନୃତ୍ୟ ଏବଂ ସମ୍ବଲପୁରୀ ଶାଢ଼ୀ ଭଳି ପାରମ୍ପରିକ କଳା ମଧ୍ୟ ପୁରାଣ, କିମ୍ବଦନ୍ତୀ ଏବଂ ସାମାଜିକ ଇତିହାସକୁ ପରିପ୍ରକାଶ କରେ, ଯାହା ସମ୍ପ୍ରଦାୟକୁ ଏକତ୍ର ବାନ୍ଧି ରଖିଛି। ଜାତୀୟତାବାଦୀ ଆନ୍ଦୋଳନ ଏବଂ ରାଜ୍ୟ ଗଠନ। ସ୍ୱତନ୍ତ୍ର ଓଡ଼ିଶା ରାଜ୍ୟ ଗଠନରେ ଲୋକକଳା ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା, ଯେଉଁଠାରେ ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ପାଇଁ ଏକ ପୃଥକ ରାଜ୍ୟ ଦାବି କରାଯାଇଥିଲା। ଉତ୍କଳଗୌର ମଧୁସୂଦନ ଦାସଙ୍କ ପରି ନେତାମାନେ ଓଡ଼ିଆ ଭାଷାଭାଷୀ ଲୋକଙ୍କ ପାଇଁ ଏକ ପୃଥକ ରାଜ୍ୟର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ। ଓଡ଼ିଆ ଲୋକ ସଂସ୍କୃତି, ଏହାର ଗୀତ, ପ୍ରଦର୍ଶନ ଏବଂ ପର୍ବ ମାଧ୍ୟମରେ ଏହି ଅଞ୍ଚଳର ଐତିହାସିକ ଏବଂ ସାଂସ୍କୃତିକ ସ୍ୱତନ୍ତ୍ରତାର ପ୍ରତୀକ ହୋଇଥିଲା। ଏହା ଏକ ଶକ୍ତିଶାଳୀ ଓଡ଼ିଆ ଚେତନା ସୃଷ୍ଟି କରିଥିଲା, ଯାହା ଶେଷରେ 1936 ମସିହାରେ ଏକ ପୃଥକ ପ୍ରଦେଶ ଭାବରେ ଓଡ଼ିଶା ଗଠନରେ ସହାୟକ ହୋଇଥିଲା। ସାମାଜିକ ଏକୀକରଣ ଏବଂ ବିବିଧତାର ପ୍ରତିଫଳନ। ଓଡ଼ିଶାର ଲୋକକଳା ଏହାର ସାମାଜିକ ସାଂସ୍କୃତିକ ବିବିଧତା, ବିଶେଷ କରି ଆଦିବାସୀ ଏବଂ ଅଣ-ଆଦିବାସୀ ସମ୍ପ୍ରଦାୟର ମିଶ୍ରଣକୁ ଦର୍ଶାଏ। ଉଦାହରଣ ସ୍ୱରୂପ ଆଦିବାସୀ କଳା ଯେପରିକି ସଉରା ଚିତ୍ରକଳା ଏବଂ ଡଙ୍ଗରିଆ କନ୍ଧଙ୍କ ପରିପାଟି ଓଡ଼ିଶାର କଳାତ୍ମକ ଉତ୍ତରାଧିକାରର ଗୁରୁତ୍ୱପୂର୍ଣ୍ଣ ଦିଗ। ମୁଖ୍ୟସ୍ରୋତ ଓଡ଼ିଆ ସଂସ୍କୃତି ଏବଂ ଏହି ଆଦିବାସୀ ଅଭିବ୍ୟକ୍ତି ମଧ୍ୟରେ ପାରସ୍ପରିକ କ୍ରିୟା ପ୍ରତ୍ୟେକ ସମ୍ପ୍ରଦାୟର ସ୍ୱତନ୍ତ୍ରତାକୁ ସମ୍ମାନ କରୁଥିବା ବେଳେ ସାମାଜିକ ଏକୀକରଣକୁ ପ୍ରୋତ୍ସାହିତ କରେ। ଆଧୁନିକ ଓଡ଼ିଶାରେ ଲୋକକଳା ସମାଜର ବିଭିନ୍ନ ସ୍ତର ମଧ୍ୟରେ ସେତୁ ଭାବରେ କାର୍ଯ୍ୟ କରେ, ସମନ୍ୱୟ ଏବଂ ସାମୂହିକ ପରିଚୟ ସୃଷ୍ଟି କରେ। ଓଡ଼ିଶାର ସାଂସ୍କୃତିକ କାହାଣୀର ଅନ୍ତର୍ଭୁକ୍ତିକୁ ସୁନିଶ୍ଚିତ କରିବା ପାଇଁ ରାଜ୍ୟ ସରକାର ମଧ୍ୟ ଏହି କଳାକୁ ପ୍ରୋତ୍ସାହିତ କରିବାର ଗୁରୁତ୍ୱକୁ ସ୍ୱୀକୃତି ଦେଇଛନ୍ତି। ଅର୍ଥନୈତିକ ସଶକ୍ତିକରଣ ଏବଂ ରାଜ୍ୟ। ଓଡ଼ିଶାର ଲୋକକଳା ବିଶେଷ କରି ସମ୍ବଲପୁରୀ ଶାଢ଼ୀ, ବୋମକାଇ ଶାଢ଼ୀ, ବ୍ରହ୍ମପୁର ପାଟଶାଢ଼ୀ ଆଦି ବସ୍ତ୍ର ସ୍ଥାନୀୟ ଅର୍ଥନୀତିର ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ହସ୍ତତନ୍ତ ବୁଣା ଲୁଗା କେବଳ କଳାତ୍ମକ ଅଭିବ୍ୟକ୍ତିର ଏକ ରୂପ ନୁହେଁ ବରଂ ଅନେକ ସମ୍ପ୍ରଦାୟ ପାଇଁ ଏକ ଜୀବିକା ମଧ୍ୟ ଅଟେ। ଏହି କାରିଗରୀ ଗୁଡ଼ିକ ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଶାର ପରିଚୟର ଏକ ଅଂଶ ହୋଇପାରିଛି, ଯାହା ପର୍ଯ୍ୟଟନ ଏବଂ ବାଣିଜ୍ୟକୁ ସାହାଯ୍ୟ କରିଥାଏ। ହସ୍ତଶିଳ୍ପ ମେଳା ଏବଂ ପର୍ବ ପରି ସରକାରୀ ସହାୟତା ଏବଂ ପଦକ୍ଷେପ ମାଧ୍ୟମରେ ଏହି କଳାଗୁଡ଼ିକ କାରିଗରମାନଙ୍କୁ ଆର୍ଥିକ ଦୃଷ୍ଟିରୁ ବୃଦ୍ଧି ଓ ବଞ୍ଚାଇ ରଖିଛି। ସାଂସ୍କୃତିକ କୂଟନୀତି ଏବଂ ପର୍ଯ୍ୟଟନ। ସାଂସ୍କୃତିକ ପର୍ଯ୍ୟଟନକୁ ବୃଦ୍ଧି କରିବା ପାଇଁ ଓଡ଼ିଶାର ଲୋକକଳାକୁ ପ୍ରୋତ୍ସାହିତ କରିବା ରାଜ୍ୟ ରାଜନୀତିର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟେ। କୋଣାର୍କ ନୃତ୍ୟ ମହୋତ୍ସବ, ରାଜାରାଣୀ ସଙ୍ଗୀତ ମହୋତ୍ସବ ଭଳି ପାରମ୍ପରିକ ନୃତ୍ୟଗୁଡ଼ିକ ଓଡ଼ିଶୀ ଏବଂ ଗୋଟିପୁଆ ନୃତ୍ୟ ଆନ୍ତର୍ଜାତୀୟ ପର୍ଯ୍ୟଟକ ଏବଂ ପଣ୍ଡିତମାନଙ୍କୁ ଆକର୍ଷିତ କରିଥାଏ। ସେହିଭଳି ଲୋକଚିତ୍ରକଳା ଏବଂ ହସ୍ତଶିଳ୍ପ ସର୍ବଭାରତୀୟ ସ୍ତରରେ ରପ୍ତାନି ହୋଇ ଓଡ଼ିଶାର କୋମଳ ଶକ୍ତି ଏବଂ ସାଂସ୍କୃତିକ ପ୍ରଭାବ ବଢ଼ାଇଥାଏ। ଆଧୁନିକତା ଏବଂ ବିବର୍ତ୍ତନ। ନୂତନ ଆଧୁନିକ ଓଡ଼ିଶା ଗଠନରେ ଲୋକକଳା ସ୍ଥିର ହୋଇଯାଏ ନାହିଁ ବରଂ ଏହାର ମୂଳ ମୂଲ୍ୟଗୁଡ଼ିକ ସଂରକ୍ଷଣ କରିବା ବେଳେ ଏହା ପରିବର୍ତ୍ତନ ସମୟ ସହିତ ଅନୁକୂଳ ହୋଇଛି। ଯୁବ କଳାକାର ଏବଂ କାରିଗରମାନେ ବର୍ତ୍ତମାନ ପାରମ୍ପରିକ କଳାକାର୍ଯ୍ୟକୁ
ପୁନଃ ବ୍ୟାଖ୍ୟା କରି ଆଧୁନିକ ସମ୍ବେଦନଶୀଳତାକୁ ଆକର୍ଷିତ କରିବା ପାଇଁ ସେମାନଙ୍କର ସମସାମୟିକ ଶୈଳୀ ସହିତ ମିଶ୍ରଣ କରିପାରିଛନ୍ତି। ଏହି ବିବର୍ତ୍ତନ ନିଶ୍ଚିତ କରେ ଯେ ବିଶ୍ୱରେ ଓଡ଼ିଶାର ଲୋକ ପରମ୍ପରା ପ୍ରାସଙ୍ଗିକ ରହିବ। ଶେଷ କଥା, ପରିଶେଷରେ ଓଡ଼ିଶାର ଲୋକକଳା କେବଳ ସାଂସ୍କୃତିକ ଅଭିବ୍ୟକ୍ତିର ସଂଗ୍ରହଠାରୁ ଅଧିକ ଏକ ଗତିଶୀଳ ଶକ୍ତି, ଯାହା ରାଜ୍ୟର ପରିଚୟ, ରାଜନୀତି, ଅର୍ଥନୀତି ଏବଂ ସାମାଜିକ ଗଠନକୁ ଆକୃଷ୍ଟ କରିଛି। ଯେହେତୁ ଓଡ଼ିଶା ଆଧୁନିକୀକରଣ ଜାରି ରଖିଛି, ଐତିହ୍ୟର ସଂରକ୍ଷଣ ତଥା ରାଜ୍ୟ ଗଠନରେ ଏହାର ଅବଦାନରେ ଏହାର ଲୋକକଳାର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ପିଲାମାନେ, ତୁମେ ଲେଖିଲା ବେଳେ ଚାରିପଟେ ମାର୍ଜିନ୍ ଛାଡ଼ିବ। ଏହା ସହ ଅକ୍ଷର ସୁନ୍ଦର କରି ଲେଖିବ। ଅଲ୍ ଦ ବେଷ୍ଟ।